ମହାପ୍ରଭୁ ଶ୍ରୀଜଗନ୍ନାଥ ହେଉଛନ୍ତି ରହସ୍ୟମୟ ଠାକୁର। ତାଙ୍କର ଲୀଳା ବୁଝିବା ସାଧାରଣ ମଣିଷ ପକ୍ଷରେ ଦୁରୁହ ବ୍ୟାପାର। ସେ ହେଉଛନ୍ତି ଦୀନବନ୍ଧୁ। ଦିନ ଦୁଃଖୀଙ୍କର ଡାକ ଶୁଣିବାକୁ ବର୍ଷକୁ ଥରେ ଦେଉଳରୁ ବାହାରି ଆସନ୍ତି ପବିତ୍ର ରଥଯାତ୍ରାରେ। ବଡ଼ଦାଣ୍ଡରେ ଦିନ ଦୁଃଖୀ ଆର୍ତ୍ତଙ୍କ ସହିତ ମିଶିଯାଆନ୍ତି। ସେଇଥିପାଇଁ ତ ସେ କରୁଣାସାଗର। ଶ୍ରୀଗୁଣ୍ଡିଚା ଯାତ୍ରାରୁ ଫେରିବା ପରେ ଶ୍ରୀମନ୍ଦିର ନିକଟରେ ରଥ ଉପରେ ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ ଦେଇଥାନ୍ତି ଅପରୂପ ଅନନ୍ୟ ସୁନାବେଶରେ। ମହଣ ମହଣ ସୁନାରେ ଲଦି ହୋଇଥିବା ଠାକୁରଙ୍କୁ ଦେଖି ଭକ୍ତ ଧନ୍ୟ ହୋଇଯାଏ। ତା ଠାକୁର ବିଶ୍ୱର ସବୁଠାରୁ ଐଶ୍ୱର୍ଯ୍ୟଶାଳୀ। ତାର ଭୟ କାହାକୁ? ସାଧାରଣ ଭକ୍ତ ମହାପ୍ରଭୁଙ୍କର ଦୁର୍ଲଭ ସୁନାବେଶ ଦେଖି ଭାବବିହ୍ୱଳ ହୋଇଉଠେ। ସୁନାବେଶ ମହାପ୍ରଭୁଙ୍କର ଏକ ବିଶେଷ ବେଶ, ଯହିଁରେ ଦିଅଁମାନଙ୍କୁ ସୁବର୍ଣ୍ଣ ଆଭୂଷଣରେ ସାଜ କରାଯାଏ। ପ୍ରତିବର୍ଷ ସୁନାବେଶ ପାଞ୍ଚ ଥର ଅନୁଷ୍ଠିତ ହୋଇଥାଏ। ଏହା ସାଧାରଣତଃ ପୌଷ ପୂର୍ଣ୍ଣିମା ବା ପୁଷ୍ୟାଭିଷେକରେ, ଫାଲ୍ଗୁନ ପୂର୍ଣ୍ଣିମା ବା ଦୋଳ ପୂର୍ଣ୍ଣିମାରେ, ହରିଶୟନ ଏକାଦଶୀ ବାହୁଡ଼ା ଏକାଦଶୀ ତିଥିରେ, କାର୍ତ୍ତିକ ପୂର୍ଣ୍ଣିମା ଯାହାକି ରାଜରାଜେଶ୍ୱର ବେଶ ଭାବରେ ପରିଚିତ, ଏବଂ ବିଜୟାଦଶମୀ ବା ଦଶହରା ଦିନ ଅନୁଷ୍ଠିତ ହୋଇଥାଏ। ଏଥିମଧ୍ୟରୁ ଚାରିଥର ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଉପରେ ଯେଉଁମାନେ ସୁନାବେଶ ହୋଇଥିଲା ବେଳେ କେବଳ ଥରେ ମାତ୍ର ସବୁବର୍ଗର ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ସିଂହଦ୍ୱାରଠାରେ ରଖାଯାଇଥିବା ତିନି ରଥ ଉପରେ ମହାପ୍ରଭୁମାନେ ସୁନାବେଶରେ ସଜ୍ଜିତ ହୋଇଥାନ୍ତି। ଶିଳାଲେଖରେ ଉଲ୍ଲେଖ ରହିଛି, ରାଜା ଅନଙ୍ଗ ଭୀମଦେବ ଓଡ଼ିଆଙ୍କର ପରମାରାଧ୍ୟ ଶ୍ରୀଜଗନ୍ନାଥଙ୍କୁ ରାଷ୍ଟ୍ର ଦେବତା ରୂପେ ଘୋଷଣା କରିଥିଲେ। ରାଜା ମହାରାଜାମାନେ ପ୍ରଭୁଙ୍କର ଆଦେଶ ବାହକ ସେବକ ରୂପେ ସେବା କରୁଥିଲେ। କିଛି ରାଜା ମହାପ୍ରଭୁଙ୍କୁ ଓଡ଼ିଶାର ରାଜା ରୂପେ ଘୋଷଣା କରି ରାଜାଭିଷେକ ମଧ୍ୟ କରିଥିଲେ। ଅନେକ ଗବେଷକଙ୍କ ମତରେ ରାଜା ଅନଙ୍ଗ ଭୀମଦେବ ପବିତ୍ର ଆଷାଢ଼ ଏକାଦଶୀ ତିଥିରେ ସୁନାବେଶ କରାଇଥିଲେ। ଆଉ କିଛି ଗବେଷକଙ୍କ ମତରେ ରଥ ଉପରେ ସୁନାବେଶ ବଡ଼ତଢ଼ାଉଙ୍କ ପରାମର୍ଶରେ ରାଜା କରାଇଥିଲେ। ବଡ଼ତଢ଼ାଉଙ୍କ ବେଶ ମତରେ ରାଜା କପିଳେନ୍ଦ୍ର ଦେବ 1460 ଖ୍ରୀଷ୍ଟାବ୍ଦରେ ଦକ୍ଷିଣ ବିଜୟରୁ ଫେରିବା ବେଳେ 16 ହାତୀ ପିଠିରେ ବୋଝେଇ ସୁନା ଅଳଙ୍କାର ଆଣିଥିଲେ। ଏହାକୁ ମହାପ୍ରଭୁଙ୍କୁ ସମର୍ପଣ କରିଥିବା ନେଇ ଜୟ ବିଜୟ ଦ୍ୱାରସ୍ଥିତ ଶିଳାଲେଖରେ ସୂଚନା ରହିଛି। ଅଳଙ୍କାର ସମ୍ପର୍କରେ ରାଜା ବଡ଼ତଢ଼ାଉଙ୍କ ପରାମର୍ଶ ନେଇଥିଲେ। ରତ୍ନବେଦୀରେ ମହାପ୍ରଭୁଙ୍କର ଦୁର୍ଲଭ ସୁନାବେଶକୁ ସବୁବର୍ଗର ଭକ୍ତ ଦର୍ଶନ କରିପାରୁନାହାନ୍ତି, ତେଣୁ ରଥ ଉପରେ ସବୁବର୍ଗର ଭକ୍ତମାନଙ୍କର ଦର୍ଶନ ପାଇଁ ମହାପ୍ରଭୁଙ୍କର ସୁନାବେଶ କରାଇବାକୁ ବଡ଼ତଢ଼ାଉ ରାଜାଙ୍କୁ ବିନତି କରିଥିଲେ। ଦକ୍ଷିଣାଭିମୁଖୀ ଯାତ୍ରାରେ ତିନି ରଥ ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ବଡ଼ ଏକାଦଶୀ ଦିନ ରଥ ଉପରେ ସୁନାବେଶ କରିବାକୁ ରାଜା ଅନୁମତି ଦେଇଥିଲେ। ବହୁ ବର୍ଷ ଧରି ରଥ ଉପରେ ସୁନାବେଶରେ ମହାପ୍ରଭୁଙ୍କୁ 138 ପ୍ରକାର ରତ୍ନ ଖଚିତ ସ୍ୱର୍ଣ୍ଣ ଅଳଙ୍କାର ଲାଗି ହେଉଥିଲା। ଏବେ ଏଥିରେ କିଛି ପରିବର୍ତ୍ତନ ହୋଇଛି। ଠାକୁରମାନେ ପବିତ୍ର ଗୁଣ୍ଡିଚା ଯାତ୍ରା ସମାପନ କରି ଶ୍ରୀମନ୍ଦିର ନିକଟକୁ ପ୍ରତ୍ୟାବର୍ତ୍ତନ କଲାପରେ ବଡ଼ ଏକାଦଶୀ ତିଥିରେ ରଥ ଉପରେ ଠାକୁରମାନଙ୍କର ମଧ୍ୟାହ୍ନ ଧୂପ ସରିବା ପରେ ଆରମ୍ଭ ହୁଏ ସୁନାବେଶ। ପ୍ରାୟ 2 ଘଣ୍ଟା ସମୟ ବିନିମୟରେ ତିନି ରଥ ଉପରେ ସୁନାବେଶ ଅନୁଷ୍ଠିତ ହୋଇଥାଏ। ପ୍ରଥମେ ସୁନାବେଶ ପାଇଁ ଭଣ୍ଡାର ଗୃହରୁ ପାଳିଆ ଭଣ୍ଡାର ମେକାପ, ପାଳିଆ ଖୁଣ୍ଟିଆ ସେବକ, ମାଜିଷ୍ଟ୍ରେଟ ପୋଲିସ ଓ ଶ୍ରୀମନ୍ଦିର ଅଫିସରଙ୍କ ଉପସ୍ଥିତିରେ ବେଶ ଅଳଙ୍କାର ଗଣତି କରି ଆଣିଥାନ୍ତି। ତିନି ରଥରେ ରଥାରୂଢ଼ ଦାରୁ ଦେବତାଙ୍କୁ ପାଳିଆ ପୁଷ୍ପାଳକ, ଦୈତାପତି, ଖୁଣ୍ଟିଆ ମେକାପ, ତଳୁଚ୍ଛ ଭିତରଚ୍ଛ ପ୍ରମୁଖ ସୁନାବେଶ ଆଭୂଷଣ ଲାଗି କରିଥାନ୍ତି। ଶ୍ରୀଜୀଉମାନେ ସୁନାବେଶରେ ଯେଉଁ ସବୁ ଅଳଙ୍କାର ଧାରଣ କରନ୍ତି ସେଥିମଧ୍ୟରୁ ମହାପ୍ରଭୁ ଜଗନ୍ନାଥ ଧାରଣ କରିଥାନ୍ତି
କିରୀଟ ଶ୍ରୀପୟର ଶ୍ରୀଭୁଜ ସ୍ୱର୍ଣ୍ଣଚକ୍ର ଓ ରୌପ୍ୟ ଶଙ୍ଖ ଓଢ଼ିଆଣୀ ଚନ୍ଦ୍ରସୂର୍ଯ୍ୟ ଆଡ଼କାନି ଘାଗରାମାଳି କଦମ୍ବମାଳି ବାହାଡ଼ାମାଳି ତାବିଜମାଳି ସେବତୀମାଳି ତିଳକ ଚନ୍ଦ୍ରିକା ଅଳକା ଝୋବାକଣ୍ଠି ତ୍ରିଖଣ୍ଡିକା ଓ କମରପଟି ଶ୍ରୀବଳଭଦ୍ର ମହାପ୍ରଭୁ ଧାରଣ କରିଥାନ୍ତି। କିରୀଟ ଶ୍ରୀପୟର ଶ୍ରୀଭୁଜ ହଳ ଓ ମୁଷଳ ଓଢ଼ିଆଣୀ କୁଣ୍ଡଳ ଚନ୍ଦ୍ରସୂର୍ଯ୍ୟ ଆଡ଼କାନି ଘାଗରାମାଳି କଦମ୍ବମାଳି ବାହାଡ଼ାମାଳି ବାଘନଖମାଳି ସେବତୀମାଳି ତିଳକ ଚନ୍ଦ୍ରିକା ଅଳକା ଝୋବାକଣ୍ଠି ତ୍ରିଖଣ୍ଡିକା କମରପଟି ଆଉ ଦେବୀ ସୁଭଦ୍ରା ଧାରଣ କରିଥାନ୍ତି। କିରୀଟ ଓଢ଼ିଆଣୀ କାନ ଚନ୍ଦ୍ରସୂର୍ଯ୍ୟ ଘାଗରାମାଳି କଦମ୍ବମାଳି ସେବତୀମାଳି ଆଉ ତଗଡ଼ି ଦୁଇଟି। ସୁନାବେଶ ଏକ ଦିବ୍ୟ ବେଶ, ଏହାକୁ ଦର୍ଶନ କରି ପ୍ରତିଟି ଭକ୍ତ ନିଜକୁ କୃତାର୍ଥ ମଣିଥାଏ, ମହାପ୍ରଭୁଙ୍କର କରୁଣା ଲାଭ କରିଥାଏ। ଶ୍ରୋତା ବନ୍ଧୁ, ଆମର ଏହି ଉପସ୍ଥାପନାଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ବନ୍ଧୁମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ କି ଏମିତି ଭିଡ଼ିଓ ଆମେ ଆପଣମାନଙ୍କ ପାଖରେ ଭେଟି ଦେଇପାରିବୁ।